ଆପଣ ଜଣେ ଡେଲିଭରି ବୟ କିମ୍ବା ବ୍ୟାଙ୍କରେ କାମ କରୁଛନ୍ତି, ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି କି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କିମ୍ବା କୌଣସି ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି, କାମ ସାରିକି ଏକା ଏକା ନିଜ ରାସ୍ତାରେ ଘରକୁ ଫେରିଲା ବେଳକୁ ଲେଟ୍ ନାଇଟ୍ରେ ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? ବା ମୋ ଭଳିଆ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଇଥିବେ, ଦିନ ଶହେ ଶହ କିଲୋମିଟର ଦୂର ଦୂର ଗାଁକୁ ଯାଇକି କାମ ସାରିକି ଲେଟ୍ ନାଇଟ୍ରେ ଘରକୁ ଫେରିଲା ବେଳକୁ ସତରେ ନିଜକୁ ଡର ଲାଗିଥାଏ। ଏଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଲ୍ଫ ଡିଫେନ୍ସ ଷ୍ଟିକ୍। ଏହାର ପାୱାର ଦେଖନ୍ତୁ, କେତେ ଜୋର ସ୍ପାର୍କ ହେଉଛି। ଚାଲନ୍ତୁ ଦେଖିବା ସେଲ୍ଫ ଡିଫେନ୍ସ ଷ୍ଟିକ୍ କେମିତି ବନେଇଲି ଆଉ କେତେ ଟଙ୍କା ଖର୍ଚ୍ଚ ହେଲା। ଗୋଟେ voltage generator, 3.7 volt lithium ion battery, ବ୍ୟାଟେରୀକୁ charge କରିବା ପାଇଁ charging module type C port ବାଲା। 4000 ଭୋଲ୍ଟର ଝଟକା ଖାଇବ ଥରେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଛୁଇଁବାକୁ ଚେଷ୍ଟା ବି କରିବ ନାହିଁ। ଇଞ୍ଚିକିଆ ଇଲେକ୍ଟ୍ରିକ୍ ୱାରିଂ ପାଇପ୍ରୁ ଖଣ୍ଡେ କାଟି ନେବା ମାପିକି। ପାଇପ୍ରେ ଭୋଲ୍ଟେଜ ଜେନେରେଟର ଗଳୁ ନାହିଁ, ଟିକିଏ ପାଇପ୍କୁ ଗରମ କରିକି ସଫ୍ଟ କରିଦେବା, ତାପରେ ଗଳିଯିବ। ଯଦି ହିଟ୍ ଗନ୍ ନାହିଁ, ଗ୍ୟାସ୍ ଚୁଲାରେ ବି ଆପଣ ଗରମ କରିପାରିବେ। ଯଦି ଆପଣ ସପିଂ ମଲ୍ କିମ୍ବା ସୋରୁମ୍ରେ କାମ କରୁଛନ୍ତି, ପୂଜା ପାର୍ବଣ ସମୟରେ ଫେରିବା ତ ଆହୁରି ଲେଟ୍ ହେଇଥାଏ। ଭିଡ଼ିଓ ସ୍କିପ୍ ନ କରିକି ଧ୍ୟାନର ସହିତ ଦେଖନ୍ତୁ ଆଉ ଆପଣ ନିଜେ ବି ବନେଇକି ପାଖରେ ରଖନ୍ତୁ। ରାତି 12ଟାରେ ଫେରିଲେ ବି ଆପଣ ସୁରକ୍ଷିତ ଫେରିପାରିବେ। ଏହିପରି ଭାବେ ଭୋଲ୍ଟେଜ ଜେନେରେଟରଟିକୁ ପାଇପ୍ରେ ଭର୍ତ୍ତି କରିସାରିଲା ପରେ ଆଗପଟରେ, ମାନେ ଆଉଟପୁଟ୍ରେ ଥିବା ଦୁଇଟି ସେମ୍ କଲର୍ ତାର ଦୁଇଟିକୁ ଏମିତି ହୋଲ୍ କରିକି ବାହାରକୁ ବାହାର କରିଦେବେ। ତାରକୁ ପାଇପ୍ରେ ମଜବୁତ କରି ରଖିବା ପାଇଁ ଟିକେ ସୋଲ୍ଡରିଂ ଆଇରନରେ ସୋଲ୍ଡରିଂ କରିଦେବା। ପାଇପ୍ର ମୁହଁ ଦୁଇଟିକୁ ବନ୍ଦ କରିବା ପାଇଁ ଆଉ ଖଣ୍ଡେ ଛୋଟ ପାଇପ୍ କାଟିକି ତାକୁ ଗରମ କରିକି ଫ୍ଲାଟ୍ କରିଦେବା। ଆପଣ ପୁରୁଷ ହେଇଥାନ୍ତୁ କି ମହିଳା, ସମସ୍ତଙ୍କ ପାଇଁ ଆତ୍ମରକ୍ଷା ବାଡ଼ି ଖଣ୍ଡିକ ନିହାତି ଦରକାର। ପାଇପ୍ଟି ଫ୍ଲାଟ୍ ହେଇସାରିଲା ପରେ ଗୋଲ ଗୋଲ କରିକି କାଟିଦେବା ପାଇପ୍ର ଶେଷ ମୁହଁକୁ ବନ୍ଦ କରିବା ପାଇଁ। ଆତ୍ମରକ୍ଷାର ଜ୍ଞାନ କୌଶଳ ଆପଣ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ଏଇ ସେଲ୍ଫ ଡିଫେନ୍ସ ଷ୍ଟିକ୍ଟି ଖାଲି ଛୁଏଁ ଦେବେ, ସିଆଡ଼ୁ 10 ଜଣ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଛୁଇଁବାକୁ ବି ଚେଷ୍ଟା କରିବେ ନାହିଁ। ର ଅଗ ଭାଗଟିକୁ ଫମ୍ପା ନ ରଖିବା ପାଇଁ କିଛି ଏହିପରି କାଗଜ ଭର୍ତ୍ତି କରିଦେବା। ଗୋଲ ଗୋଲ କରି କାଟିଥିବା ଖଣ୍ଡକୁ ପାଇପ୍ର ଶେଷ ମୁଣ୍ଡରେ ଲଗେଇକି ଫେବିକ୍ୱିକ୍ ସାହାଯ୍ୟରେ ଲଗେଇଦେବା। ଷ୍ଟିକ୍କୁ ଅପରେଟ୍ କରିବା ପାଇଁ micro switch, push button switch ଏହିପରି ଭାବେ ଲଗେଇଦେବା। ଭୋଲ୍ଟେଜ ଜେନେରେଟରର ଇନପୁଟରେ ରେଡ୍ ବ୍ଲାକ୍ ତାର ଅଛି। ରେଡ୍ଟାକୁ ସୁଇଚ୍ରେ କନେକ୍ସନ୍ କରିବ। ଚାର୍ଜିଂ ମଡ୍ୟୁଲର ବି ପ୍ଲସ୍ରେ ବ୍ୟାଟେରୀର ରେଡ୍ ତାରକୁ ଲଗାଇବା, ବି ମାଇନସ୍ରେ ବ୍ୟାଟେରୀର ବ୍ଲାକ୍ ତାରକୁ ଲଗାଇବା। ଭୋଲ୍ଟେଜ ରେଗୁଲେଟରର ବ୍ଲାକ୍ ତାରଟିକୁ ଚାର୍ଜିଂ ମଡ୍ୟୁଲର ଆଉଟ୍ ମାଇନସ୍ରେ ଲଗାଇବା। ସେହିପରି ଭାବେ ସୁଇଚ୍ରେ ଲଗାଇଥିବା ତାରଟିକୁ ଚାର୍ଜିଂ ମଡ୍ୟୁଲର ପ୍ଲସ୍ରେ ଲଗାଇବା। ଟାଇପ୍ ସି ଚାର୍ଜିଂ ପୋର୍ଟରେ ଫାଷ୍ଟ ଚାର୍ଜିଂ ହେଇଯିବ। ଥରେ ଫୁଲ୍ ଚାର୍ଜ ହେଇଗଲେ ଗୋଟେ ସପ୍ତାହ ଆପଣଙ୍କ ପାଖରେ ରହିପାରିବ। ସେଲ୍ଫ ଡିଫେନ୍ସ ଷ୍ଟିକ୍ଟି ପ୍ରଫେସନାଲ୍ ଲାଗିବା ପାଇଁ କଲର୍ କରି ଝଟକା ଲାଗିଲେ କେମିତି ଲାଗୁଛି, ଚାଲନ୍ତୁ ନିଜ ଦେହରେ ଆପ୍ଲାଏ କରିକି ଦେଖିବା। 10 ଝଟକା, କିଛି ସମୟ ପାଇଁ ହାତଟି କାଲୁଆ ପଡ଼ିଯିବ। ଏ ଆସିଲା ସେଲ୍ଫ କନଫିଡେନ୍ସ। ମୁଁ ଏକା ଅଛି, ସେପଟୁ 10 ଜଣ ଆସିଲେ ବି ମୁଁ ଏହା ସାହାଯ୍ୟରେ